ॐ नमो भगवते वासुदेवाय। নমো ভগবতে বাসুদেবায়। নমো ভগবতে बासुदेवाय। मंगलाचरण बागीसा यस्य वदने लक्ष्ये सुच वक्ष्यसि रसते हृदय वसति तनुसिंहं भजे विश्व सर्वदिवा लक्षणं श्रीकृष्णाख्य परध्याम जगध्याम नमामि तत् माधव माधव वश्च सर्वसिद्धि विनायते वन्दे परस्परत्यं परस्परं प्रियलोकं मूकं करति वाचलं पङ्गु लङ्घयते गिरि जत्कृपाः तमः वन्दे परमानन्दः माधव जो ब्राह्मण रुद्रेणन्तु स्तुतन्ति दैवस्तव देवसङ्गपद पश्यन्ति जो समज्ञा ध्यान वसते गदगदे मनसा पश्यन्ति जो योगिना जसते न बुद्धिसुरासुरगण देवायस्तुते नमः नारायणं नमस्कृतं नरचैव नरोत्तमम् देवी सरस्वती व्यासं तत जयमुदीरयं निर्गलं कल्पितं फलविमुखाभिर्युक्तं पिबतं भागवतं रसमलयं प्रभु। ऊनपञ्चाशत अध्याय दशम स्कंद ऊनपञ्चाशत अध्याय शुक उवाच बोलबार हरि बोल कहन्ति व्यास शंकर सुत शुण राजन परीक्षित राम गोविंद एक मेले नंदर निकटे मिलिले कर अंजलि देइसिरे नमिले तांकर पयरे नंदर चरणे प्रणमी अशेष जंतु अंतर्जामी राम गोविंद माया बले बसिले बेनी भाई कोले बेनी बालक बेनी बालक कोले जाकी स्नेह बुझिले हे बेनी आखि आनंदे अश्रु जल बहे नंद को चाहि देवराहे कहन्ति शुण आहे तात आम्भे तुम्हर हवेनु सुत तुम्भे पालिल स्नेह बही तात जननी प्राय होई अनाथ बालह कंकु आणी मध्य बसंती जेउ प्राणी से धर्म प्रिय हर जननी बोलंती देव मते मुनि हेता तो जाओ गोपपुर बंधु बांधव घेनी तोर मु एथि रही दिन केते बंधु बांधव मोर जेते तातंकु निश्चहन्ते कराई जे जहा बास तांकु नेई पछे मु जीवी गोपपुर भूतात विलम्ब न कर एमंते कही भावग्राही नंदर हस्ते हे हस्त देई कंसर जेते हे क भंडार नंदंकु देले हे दामोदर
বইলে গোপে হুଅ রাজা আনন্দে পাଳ হজন প্রজা নন্দ গোপাଳ কর মন মোহিলে প্রভু ভগবান রাম গোবিন্দ হবেনি কাଳେ চুম্বন দেলে হে সুখ ভোଳେ যেতে বাଳକ କୃଷ୍ଣ ସଙ୍ଗେ ଗୋପେ ପଡ଼ିଲେ ହେ ନବରଙ୍ଗେ କୃଷ୍ଣଙ୍କୁ ଜଣେ ଧରି ବୋଲନ୍ତି ଆଲିଙ୍ଗନ କରି ହେ ରାମ କୃଷ୍ଣ ତୁମ୍ଭ ସଙ୍ଗେ ବନେ ବଞ୍ଚିବି ନାନା ରଙ୍ଗେ ହେ ପ୍ରଭୁ ତୋର ଜନ୍ମ କାଳ ଆମ୍ଭେ ଯେ କ୍ଷଣ ନ ଛାଡ଼ିଲୁ ଏବେ ଛାଡ଼ିଲ କିସ ପାଇଁ ବଞ୍ଚିବୁ କାହା ମୁଖ ଚାହିଁ ଶୁଣି ବୋଲନ୍ତି ହିବେନି ଭାଇ ମୋହର ନୟନ ନାଇ ଗୋପାଳେ ଯାଅ ଯେଝା ଘର ମନ ନିବେଶୀ ମୋ ପୟର ଆମ୍ଭର ମନ ତୁମ୍ଭ ତହିଁ ନିକଟେ ଯିବୁ ବେନି ଭାଇ ଏମନ୍ତେ ଜଣେ ତୋଷୀ ଗୋପାଳେ ପୁଅଙ୍କୁ ଆଶ୍ୱାସୀ କୃଷ୍ଣର ଆଜ୍ଞା ଆନନ୍ଦ ପାଇ କାନ୍ଦଇ ପୁଣ ଚାହିଁ ପୁଣି ସେ ରାମ କୃଷ୍ଣ ଲଇ କେତେ ବସାଇ ଚୁମ୍ବ ଦେଇ ଆଉ ମନ ନିବେଶୀ କୃଷ୍ଣ ପାଦେ ବୁଡ଼ିଲା ଶୋକ ଗଦେ ବାଜଇ ବିରହ ତୁରି ବାଦେ ଘୋରାଇ ସକହଳ ସମ୍ପଦେ ନନ୍ଦ ଚାଲିଲା ଗୋପପୁର ଶୁଣ ରାଜନ କୁରୁବୀର ଏ ଯେତେ ଦେଖ କୃଷ୍ଣ ଭାବ ପୁତ୍ରଙ୍କୁ ପାଇ ବସୁଦେବ ଦ୍ୱିଜଙ୍କ ସଙ୍ଗେ ହେ ପୁରୋହିତ ଅଣାଇ ହେଲେ ହେ ଅଣାଇ କହ ଉଚିତ ଏ ଯେ ମୋହର ହବେନି ବାଳେ ଗୋପେ ଅଇଲେ ହେ କଡୋଳେ ଏହାଙ୍କ ପ୍ରିୟ କର୍ମ ନାହିଁ ସଂସ୍କାର କର ହବେନି ଭାଇ ବସୁଦେବର ବୋଲ ଶୁଣି ବ୍ରାହ୍ମଣେ ରାମ କୃଷ୍ଣ ଘେନି କଲେ ଯେ ଦେବ କ୍ରିୟା କର୍ମ କୁଳ ଚଉତି ଯଥା ଧର୍ମ ଆନନ୍ଦେ ହୋଇ ବସୁଦେବ ବିପ୍ରଙ୍କୁ କରାହାଇ ଉତ୍ସବ ଅୟୁତ ଧେନୁ ବସ୍ୟା ମୂଳେ ମୁଣ୍ଡିଲା ନାନା ଅଳଙ୍କାରେ କୃଷ୍ଣର ଜନ୍ମ କାଳେ ଯାହା ମନେ କଳ୍ପିଲା ପୁଣ୍ୟ ଦେହା ବିପ୍ରଙ୍କୁ ଦେଲା ମନ ତ ସେ କଲ୍ୟାଣ କଲେ ସେ ହରସେ ବସାଇ ରାମ କୃଷ୍ଣ ଦୁଇ ଆନନ୍ଦ ମନେ ଦେବ କହି ଗାୟତ୍ରୀ ମନ୍ତ୍ର ବିଦ୍ୟା ଧର୍ମ କୁଳ ଉଚିତ ଦର୍ଶ କର୍ମ କରାଇ ଗଲେ ହେ ବିପ୍ରଜନ କୃତାର୍ଥ ବସୁଦେବ ମନ ଯେ ହରି ସର୍ବ ଦିବ୍ୟ ହୋଇ ନାନା ଆଶ୍ରମ ତପତତ୍ଵ ମନୁଷ୍ୟ ଜନ୍ମ ଯଦୁପତି ତେଣୁ ହୋଇଲେ ହେ ବିଦ୍ୟାର୍ଥୀ ଗୋବିନ୍ଦ ବିଚାରନ୍ତି ରହି ବିଦ୍ୟା ପଡ଼ିଲା ଆମ୍ଭେ କାହିଁ ଶୁଣି ବୋଲନ୍ତି ହଳଧର ଅବନ୍ତୀ ରାଜେ ହେ ବିପ୍ରବର କଶ୍ୟପ ଗୋତ୍ରେ ହେ ବିଦ୍ୟାମାନ ତାହାଙ୍କ ସନ୍ଧି ପନି ନାମ ହେମନ୍ତେ ଭାଳି ବେନି ଭ୍ରାତା ବିଜୟ କଲେ ଏକ ରଥ ରାମ ଗୋବିନ୍ଦ ଯୋଗ ବଳେ ଅବନୀ ନଗରେ ମିଳିଲେ ନୀତି ଘେନନ୍ତି ଗୁରୁ ଦୀକ୍ଷା ପାଠ ନେହେ ବଡ଼ ଇଚ୍ଛା ପୂଜନ୍ତି ଗୁରୁଙ୍କ ଚରଣ ନେବ ନା ପ୍ରାୟ ଆଚରଣ ସେବନ୍ତି ଗୁରୁ ଭାବ ଜାଣି ଧର୍ମ ପାଳନେ ଚକ୍ରପାଣି ଭକତି ଦେଖି କୃଷ୍ଣ ରାମ କୃଷ୍ଣ ହୋଇଲେ ତୋଷ ମନ ପଢ଼ାନ୍ତି ବ୍ରହ୍ମ ଦେବ ସାର ସକଳ ଶାସ୍ତ୍ର ନିତ୍ୟ ତାର
କହିଲେ ବର୍ଗ ରଙ୍ଗେ ଧନ ଧର୍ମ ସଂସାର ନ୍ୟାୟ ସଙ୍ଗେ ଉପାୟ ଦଣ୍ଡ ତର୍କ ବିଧି ଯେ ରାଜନୀତି ସର୍ବସିଦ୍ଧି ଯେ ହରି ସର୍ବ ଶାସ୍ତ୍ରମୟେ କୋଟି ବ୍ରହ୍ମାଣ୍ଡ ହଜାର ଦେହେ ଗୁରୁଙ୍କ ମୁଖୁ ଶୁଣିବେ ବେଳେ ସକଳେ ବିଦ୍ୟା ଅବହେଳେ ରାମ ଗୋବିନ୍ଦ ମନ ତୋଷ ଚାରି ଦିବସ ହବେନି ମାସ ପଡ଼ି ସାନନ୍ଦ ହବେନି ଭାଇ ବୋଲନ୍ତି ଶିରେ ହେ କର ଦେଇ ବିପ୍ର ଆଜ୍ଞା ଯେବେ ହୋଇ ଗୁରୁ ଦକ୍ଷିଣା ଆମ୍ଭେ ଦେଇ ପୂଜିବୁ ତୁମ୍ଭର ପୟର ମେଲାଣି ଦିଅ ହଜିବୁ ଘର ଶୁଣି ସାନନ୍ଦ ବିପ୍ରବର କହିଲେ ପତ୍ନୀର ଆଗର ଶୁଣ ଭାବିନି ତୀର୍ଥ କଥା ରାମ ଗୋବିନ୍ଦଙ୍କ ବ୍ୟବସ୍ଥା ସକଳ ଶାସ୍ତ୍ର ଆମ୍ଭ ପାଶେ ବସି ପଢ଼ିଲେ ହେବେନି ମାସେ କେ କହୁ ତାହାଙ୍କ ମହିମା ସକଳ ଗୁଣେ ସିଦ୍ଧ କର୍ମା ନୁହନ୍ତି ମନୁଷ୍ୟ ଶରୀର କେ ଅବା ରବି ସୁନାସିର ଗୁରୁ ଦକ୍ଷିଣା ସେ ଚାଚନ୍ତି କହତୁ ଫୁଟୁ ମନ ଭ୍ରାନ୍ତି ଶୁଣି ସାନନ୍ଦ ବିପ୍ର ନାରୀ କହନ୍ତି ବେନି କର ଯୋଡ଼ି ଭନାଥ ଶୁଣ ମୋର ବାଣୀ ଆମ୍ଭର ପୁରେ କମଳିନୀ ଅନେକ ସମ୍ପଦ ଆମ୍ଭର ଜୀବନ ହୋଇଲା ଅସାର ସନ୍ତତି ନାହିଁ ଆମ୍ଭ ଘରେ କେ ସୁଖ ସଂସାର ବେଭାରେ ଆମ୍ଭର ପୁତ୍ର ଗୋଟିଏ ଥିଲା ପ୍ରଭାସ ତୀର୍ଥେ ନାଶ କଲା ସେ ପୁତ୍ର ବେଗେ ଆଣି ଦିଅନ୍ତେ ତେବେ ସେ ଜୀବନ ରଖନ୍ତେ ଆନ ସମ୍ପଦ ନାହିଁ କାର୍ଯ୍ୟ ଶୁଣି ସାନନ୍ଦ ମନ ଦୋଜ ରାମ ଗୋବିନ୍ଦ ମୁଖ ଚାହିଁ ବୋଲନ୍ତି ଶୁଣ ମନ ଦେ ପ୍ରଭାସ ତୀର୍ଥେ ମୋ କୁମର ମରିଛି ଦ୍ୱାଦଶ ବସ୍ତ୍ରର ତାହାଙ୍କୁ ଯେବେ ଦେବ ଆଣି ତୋଷିବ ଆମ୍ଭର ଘରଣୀ ଯେବେ ପାରିବ ତାହା ଦେବ ତେବେ ଦକ୍ଷିଣା ମୋ ପାଇବ ହୋଇବ କୃତାର୍ଥ ଜୀବନ ତୁମ୍ଭେ ପାଇବ ଯଶ ଧର୍ମ ଶୁଣି ସାନନ୍ଦ ମନ ହୋଇ ରଥେ ବସିଲେ ହେବେନି ଭାଇ ଗୋବିନ୍ଦ ଗୋର ମାୟା ବଳେ ମିଳିଲେ ବାରି ଧୀର କୂଳେ ରାମକୃଷ୍ଣଙ୍କୁ ବଳରାମଙ୍କୁ କୃଷ୍ଣ ଚାହିଁ ପ୍ରଭୁ ଥାଅ କୂଳେ ରହି ରଥୁ ଓହ୍ଲାନ୍ତେ ନନ୍ଦ ବଳା ତକ୍ଷଣେ ବରୁଣ ମିଳିଲା ଜଳୁ ବାହାର ବେଗେ ହୋଇ କର ଅଞ୍ଜଳି ଶିର ଦେଇ ବୋଲୋଇ ଶୁଣ ନାରାୟଣ ଅଶେଷ ବ୍ରହ୍ମାଣ୍ଡ କାରଣ କିମ୍ପାଇଁ ଅଇହିଲ ମୋ ପୁର ଶୁଣି ବୋଲନ୍ତି ଚକ୍ରଧର ଆମ୍ଭର ଗୁରୁ ପୁତ୍ର ନେଇ ଲୁଚିଲା ଥୋଇ ଅଛି କାହିଁ ଆମ୍ଭେ ତୋଷିବୁ ଗୁରୁ ନାରୀ ବରୁଣ ଆଣ ବେଗ କରି ଶୁଣି ବରୁଣ ମହାଭୟେ ପଡ଼ିଲା କୃଷ୍ଣ ପଦ୍ମ ପାଏ ଭନାଥ ଗୁରୁ ପୁତ୍ର ନାହିଁ ତୁ କି ନ ଜାଣୁ ଭାବଗ୍ରାହୀ ମୋର ଭକତେ ଶଙ୍ଖାସୁର ତୁଜେ ମାଇଲୁ ଚକ୍ରଧର ବ୍ରହ୍ମାଙ୍କୁ ଦେଲୁ ବେଦ ନେଇ ତାହାଙ୍କ ପୁତ୍ରକୁ ଅଛଇ କାମ ତାହାର ପଞ୍ଚଜନ ମାୟାବୀ ଅସୁର ନନ୍ଦନ ସେ ଅବା ନେଉ ଅଛି ହରି
ଶୁଣି ସାନନ୍ଦ ନରହରି ବଳଦେବଙ୍କୁ ତିଥେ ଥୋଇ ଜଳେ ପଶିଲେ କୃଷ୍ଣ ପାଇ ଅଗାଧ ଜଳେ ଭାବଗ୍ରାହୀ ଧଇଲେ ଅସୁରକୁ ଯାଇ ମୁଷ୍ଟି ପ୍ରହାରିଲେ ପ୍ରଚଣ୍ଡ ଶିର ହୋଇଲା ବେନି ଖଣ୍ଡ ତାର ଉଦରେ ଭଗବାନ ଦେଖିଲେ ଗୁରୁଙ୍କ ନନ୍ଦନ ଖୋଜି ନ ପାଇ ପଦ୍ମମୁଖ ତାର ଉଦରୁ ନାଭି ଶଙ୍ଖ ଘେନି ବାହାର ବ୍ରହ୍ମରାଶି ରାମର ସଙ୍ଗେ ରଥେ ବସି କହନ୍ତି କମହଳାର ବର ଓ ସ୍ୱାମୀ ଯିବା ନିଜପୁର ଗୁରୁ ବାଳକ ଏଥେ ନାହିଁ ହେମନ୍ତେ ବୋଲି ରଥ ବାହି ଯାନ୍ତେ କରନ୍ତି ଶଙ୍ଖନାଦ ଖଣ୍ଡିଲେ ଜନ୍ତୁଙ୍କ ବିଷାଦ ଯମର ଗଡ଼ ଦ୍ୱାରେ ଯାଇ ଗୋବିନ୍ଦ ଶଙ୍ଖ ନାଦ ବାଇ ଯମଯାତନା ଘୋର ପଥେ ନିବାରିଥିଲେ ପ୍ରାଣୀ ଯେତେ ପୁଣି କୃଷ୍ଣଙ୍କ ଶଙ୍ଖନାଦ କଣ୍ଡିଲେ ଘୋର ପାପ ବନ୍ଧ ହୋଇଲେ ଚାରି ଭୁଜ ଶଙ୍ଖ କମଳ ଗଦା ତେଜ ଚକ୍ର ତେଜ ସହିନେ ଚିହ୍ନ ତକ୍ଷଣେ ଉଠିଲେ ଗଗନ ଶଙ୍ଖ ଶବଦ ଘେନେ ସ୍ଫୁରେ ଯମ ଭୁବନେ ପଡ଼େ ହୁରି ଯମକୁ ଜଣାଇଲେ ଦୂତ ବିଜୟ କଲେ ଗୋପୀନାଥ ତାର ସମ୍ପଦ ଆଜୁ ଗଲା ତା ଶୁଣି କ୍ଷୟ ଭୟ କଲା ଚିତ୍ର ଗୁପତ କର ଧରି ବେଗେ ଭେଟିଲା ନରହରି କୃଷ୍ଣ ଚରଣ ତଳେ ପଡ଼ି ମୁଖ୍ୟ ବୋଇଲା କର ଯୋଡ଼ି ନାଥ ନିତ ହରିଲି ମୁହିଁ ବିଜୟ କଲହ କାହିଁ ପାଇଁ ଶୁଣି ବୋଲନ୍ତି ଶିର ରଙ୍ଗ ଗୁରୁଙ୍କ ପୁତ୍ର ଆଣ ବେଗ ତାର ମରଣ କାଳ ଜାଣି ତୋହର ଦୂତେ ଛନ୍ତି ଆଣି ମୋର ବଚନେ ଆଣ ତୁହି ଆନକେ ପାରି ବଟି ନେଇ ଶୁଣି ସାନନ୍ଦ ଜନ୍ତୁନାଥ କୃଷ୍ଣଙ୍କୁ ଦେଲା ଗୁରୁ ପୁତ୍ର ଗୁରୁ ବାଳକ କର ଧରି ରଥେ ବସିଲେ ଦଇତାରି ବସିଲେ ଯାଇ ରାମ ତୁଲେ ଗୁରୁ ବାଳକ ଘେନି କୋଳେ ଅବନୀପୁରେ ବନମାଳି ଗୁରୁ ମନ୍ଦିରେ ବେଗେ ମିଳି ରଥୁ ଓହ୍ଲାଇ ଦାମୋଦର ଗୁରୁ କୁମର ଧରି କର ଭିତରେ ପଶିବେନି ଭାଇ ଗୁରୁ କାମିନୀ କୋଳ ନେଇ ସୁତ ବସାଇ ପ୍ରଦକ୍ଷିଣେ ହସି ବୋଲନ୍ତି ନାରାୟଣେ ତୁମ୍ଭର ପୁତ୍ର ମୋଏ ନିଅ ଦକ୍ଷିଣା ଦେବୁ ଆଜ୍ଞା ଦିଅ ଶୁଣି ଉଠିଲେ ଗୁରୁ ନାରୀ ରାମ ଗୋବିନ୍ଦ କର ଧରି କଲ୍ୟାଣ କରି ଚୁମ୍ବ ଦେଲେ ଚୁମ୍ବନରେ ନିହିର ଛାଳି ଦେଲେ ଆନ ସମ୍ପଦ କାର୍ଯ୍ୟ ନାହିଁ କୃତାର୍ଥ କଲହ ପୁତ୍ର ଦେଇ ଏମନ୍ତେ କହିବେନି ଜନ ଚାହାନ୍ତି କୃଷ୍ଣ ବଦନ ଲୋଚନୁ ଅଶ୍ରୁ ଜଳ ବହେ କୃଷ୍ଣ ମୋହିଲେ ମାୟା ମୋହେ ତକ୍ଷଣେ ହୋଇ ତୁଷ ମନ ଆନନ୍ଦେ କରହନ୍ତି କଲ୍ୟାଣ ଯାଅ ମଥୁରା ହେବେନି ଭାଇ ଅକ୍ଷୟ ହେଉ ତୁମ୍ଭ ଦେହି ଯେତେ ପଢ଼ିଲ ମୋର ମୁଁ ତହୁଁ ଅକ୍ଷୟ ହୋଇ ହୃଦେ ରହୁ ମୋର ଆୟୁଷ ଯଶ ଯେତେ ତୁମ୍ଭଙ୍କୁ ହେଉ ପରାପତେ ତକ୍ଷଣେ ଗୁରୁ ଆଜ୍ଞା ପାଇ ରଥେ ବସିଲେ ହେବେନି ଭାଇ ମନ ନିବେଶୀ ଗୁରୁ ପାଦେ ମଥୁରା ଗଲେ ଅପ୍ରମାଦେ ଗୁରୁ କାମିନୀ ପୁତ୍ର ପାଇ ଆନନ୍ଦ କେ ପାହାରିବ କହି
ଆବେନି ବେନିସ୍ତନକୁ କ୍ଷୀର ଝରେ, ସ୍ତନ ପିଅନ୍ତି ସ୍ନେହ ଭରେ। କେ କହୁ ଗୁରୁଙ୍କ ଆନନ୍ଦ, ଯାହାର ଶିଷ୍ୟ ଆଦି କନ୍ଦ। ଏବେ ହୋ ଶୁଣ ନୃପବର, କୃଷ୍ଣ ମିଳିଲେ ହେ ମଧୁପୁର। କୃଷ୍ଣ ଆଗମନେ ଆନନ୍ଦ, ହସି ମିଳିଲେ ହେ ଯୁଦ୍ଧ ବୃନ୍ଦ। ଦେଖି ଆନନ୍ଦ ଭାଇ ବେନି, ହରଷ ପ୍ରିୟ ରଜନନୀ। ସେ ଆଦି କନ୍ଦ ପାଦ ତଳେ, ସୁଜନେ ଚିନ୍ତ ଧ୍ୟାନ ବଳେ। କହଇ ଜଗନ୍ନାଥ ଦାସ, ହରିଚରିତ ସୁଧାସାର। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟ ସଂହିତାୟାं ଦଶମ ସ୍କନ୍ଧେ ପୂର୍ବାରୁଦ୍ଧ ଗୁରୁପୁତ୍ର ନୟନମ୍ ନାମ ଊନପଞ୍ଚଶତ ଅଧ୍ୟାୟ। ପଞ୍ଚଶତ ଅଧ୍ୟାୟ ଦଶମ ସ୍କନ୍ଧ ପଞ୍ଚଶତ ଅଧ୍ୟାୟ। ଶୁକ ଉବାଚ ବୋଲ ପ୍ରାନ୍ଦବାର ହରି ବୋଲ। ଶୁଣ ପାଣ୍ଡବ ଚୂଡ଼ାମଣି, ମଥୁରାପୁରେ ହେ ଚକ୍ରପାଣି। ସଂହାରି ଗଜ ମାଲ କଂସ, ଯଦୁଙ୍କୁ ନେଲେ ହେ ଗ୍ରାମ ଦେଶ। ସକଳ ଦେବ ବିଦ୍ୟା ଜାଣି, ଯମର ଘରୁ ପୁତ୍ର ଆଣି। ଗୁରୁଙ୍କୁ କରି ସୋମମାନ, ମୋହିଲେ ମଥୁରା ଭୁବନ। ଦୟାସାଗର ନରହରି, ମନେ ସୁମରି ଗୋପ ନାରୀ। ଆନନ୍ଦେ ରଜନୀ ପାହିଲା, ରବି କିରଣ ପ୍ରକାଶିଲା। ଉଦ୍ଧବେ ରାଇ ନରହରି, କହନ୍ତି କରେ ଗର ଧରି। ଓಂ ଭୁର୍ଭୁବଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो नः प्रचोदयात्। शान्ति शान्ति पृथ्वी शान्ति।